Pan, that's what they call me. I promise that you'll never be lonely. Peter Pan, that's what they call me. ସନ୍ଧ୍ୟା, ମୋର ରୋଷେଇକୁ ସ୍ୱାଗତ। ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମକା ବରା। ଚାଲନ୍ତୁ ପ୍ରଣାଳୀ ଜାଣିବା। ପ୍ରଥମେ ଆମେ ଗୋଟେ କି ଦୁଇଟା ସୁଇଟ୍ କର୍ନ କିମ୍ବା ମକା ନେବା, ଦେନ୍ କିଛି ଲୁଣ, ଦେନ୍ କିଛି ବେସନ, ଛୋଟ ଛୋଟ କଟା ହୋଇଥିବା ପିଆଜ, କିଛି ରସୁଣ, କିଛି କଟା ହୋଇଥିବା କଞ୍ଚା ଲଙ୍କା, କିଛି କଟା ହୋଇଥିବା ଭୃସଙ୍ଗ ପତ୍ର, କିଛି ପରିମାଣରେ ଜିରା ଆଉ ଆପଣ ବ୍ୟବହାର କରୁଥିବା ତେଲ। ମକା ଗୁଡ଼ିକ ଭଲ ଭାବେ ଗୋଟି ଗୋଟି କରି ଛଡ଼େଇ ସେଥିରେ ରସୁଣ ପକାଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଗ୍ରାଇଣ୍ଡିଙ୍ଗ ଭଲ ଭାବେ ହୋଇସାରିବା ପରେ ତାକୁ ଗୋଟେ ବାଉଲକୁ ବାହାର କରିନିଅନ୍ତୁ। ଦେନ୍ ଗ୍ୟାସ୍କୁ ଅନ୍ କରି ସେଥିରେ କଡ଼େଇକୁ ଗରମ ହେବାକୁ ଛାଡ଼ି ନିଅନ୍ତୁ। କଡ଼େଇ ଗରମ ହୋଇସାରିଲା ପରେ ସେଥିରେ ଆପଣଙ୍କ ଆବଶ୍ୟକ ଅନୁଯାୟୀ ତେଲ ପକାଇବେ, ଯେପରି ଆପଣଙ୍କ ବରା ଗୁଡ଼ିକ ଭଲସେ ଫ୍ରାଏ ହୋଇପାରିବ। ତାପରେ ସେଇ ମିକ୍ସରେ କିଛି ଲୁଣ, କିଛି ଜିରା, କିଛି କଟା ହୋଇଥିବା ଭୃସଙ୍ଗ ପତ୍ର, କିଛି କଟା ହୋଇଥିବା କଞ୍ଚା ଲଙ୍କା, କିଛି କଟା ହୋଇଥିବା ଛୋଟ ଛୋଟ ପିଆଜ, ତାପରେ ବେସନ, କିଛି ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଭଲ ଭାବେ ମିକ୍ସ କରିନିଅନ୍ତୁ। ମିକ୍ସ କି ବେଶୀ ପାଣିଆ କରିବେ କି ବେଶୀ ପାଣିଆ କରିବେନି, ଟିକେ ବହଳିଆ ରଖିବେ, ଯେପରି ବରାଟାକୁ ଛାଣି ସାରିଲା ପରେ ତାର ସେପ୍ଟା ଠିକ୍ ଆସିଯିବ। ତାପରେ କିଛି ଲଙ୍କା ଗୁଣ୍ଡ ପକାଇ ତାକୁ ଭଲସେ ଗୁଳା କରି କରି ବାହାର କରି ପ୍ଲେଟକୁ କାଢ଼ି ନିଅନ୍ତୁ। ଦେନ୍ ସେଇ ଗୋଲ ଗୋଲ କରିଥିବା ବରା ସାଇଜ୍ର ଗୁଳାକୁ ତେଲ କଡ଼େଇରେ କମ୍ ଆଞ୍ଚରେ ଡିପ୍ ଫ୍ରାଏ କରିକି ଭଲସେ ଛାଣି ନିଅନ୍ତୁ। ଭଲସେ ଦେଖିବେ ଯେ ଟିକେ ବ୍ରାଉନ୍ କଲର୍ ହେଇଗଲେ ତାକୁ ପ୍ଲେଟ୍କୁ ସର୍ଭ କରିନେବେ। ସେହି ବରା ଗୁଡ଼ିକ ପ୍ଲେଟ୍ରେ ବାହାର କରି ସର୍ଭ କରି ଲକଡାଉନରେ ଘରେ ରହିଥିବା ଲୋକମାନଙ୍କୁ ଦିଅନ୍ତୁ କିମ୍ବା ଗେଷ୍ଟକୁ ଦିଅନ୍ତୁ ଆଉ ଲକଡାଉନରେ ଏକ ଟେଷ୍ଟି ଡିଶ୍ର ମଜା ନିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି ଆଉ ଏପରି ସ୍ୱାଦିଷ୍ଟ ରେସିପି ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।